ଆସନ୍ତୁ ତିଆରି କରିବା ବିନା ଲହୁଣୀରେ ସିଧା ସରର ଘିଅ। ଏହିପରି ନୂଆ ନୂଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ସର ବାହାର କରିବା ପାଇଁ ଆମେ ପ୍ରଥମେ କ୍ଷୀରକୁ ଭଲ ଭାବରେ ଫୁଟାଇ ତାକୁ ଥଣ୍ଡା ହେବାକୁ ଦେବା। ରୁମ୍ ଟେମ୍ପରେଚରକୁ ଆସିଯିବା ପରେ କ୍ଷୀରକୁ ଫ୍ରିଜ୍ରେ ରଖିଦେବା। କ୍ଷୀର ଉପରେ ଭାସୁଥିବା ସରକୁ ବାହାର କରି ତାକୁ ଗୋଟେ ଜାଗାକୁ ବାହାର କରିଦେବା ଏବଂ ସେଥିରେ କିଛି ଦହି ପକାଇ ଫ୍ରିଜର୍ରେ ରଖିଦେବା। ଆମେ ଏହିପରି ଭାବରେ ସବୁଦିନ ସର ବାହାର କରିବା। ଆପଣ ଆପଣଙ୍କ ଦରକାର ଏବଂ ସୁବିଧା ଅନୁଯାୟୀ ଯେକୌଣସି ପରିମାଣର ସର ରଖିପାରିବେ। ଯେବେ ଆମେ ଘିଅ ବାହାର କରିବାକୁ ଚାହିଁବା, ଗୋଟେ ଦିନ ପୂର୍ବରୁ ଆମେ ତାକୁ ଫ୍ରିଜର୍ରୁ ବାହାର କରି ଫ୍ରିଜ୍ରେ ରଖିଦେବା, ଯାହାଦ୍ୱାରା ବରଫ ପୁରା ତରଳିଯିବ ଏବଂ ସର ମଧ୍ୟ ଖରାପ ହେବ ନାହିଁ। ଆପଣ ଆପଣଙ୍କ ଚଏସ୍ର ଯେକୌଣସି କଡ଼େଇ ନିଅନ୍ତୁ। ଏବେ ସରକୁ ସିଧା କଡ଼େଇରେ ଢାଳିବା। ଫ୍ଲେମ୍କୁ ମିଡିୟମ୍ରୁ ହାଇ ପର୍ଯ୍ୟନ୍ତ ଆଡଜଷ୍ଟ କରିପାରିବା ଏବଂ ଧ୍ୟାନ ରଖିବା ଯେପରି ଏହା ତଳେ ଲାଗି ନଯାଏ। ବର୍ତ୍ତମାନ 15 ମିନିଟ୍ ହୋଇଯାଇଛି। ଦେଖନ୍ତୁ ଏଥର ଘିଅ ବାହାରିବା ଆରମ୍ଭ ହୋଇଗଲାଣି। ଟିକେ ବହଳା ହୋଇଯିବା ପରେ ଫ୍ଲେମ୍କୁ ଲୋରୁ ମିଡିୟମ୍ ପର୍ଯ୍ୟନ୍ତ ଆଡଜଷ୍ଟ କରିପାରିବା। ଏବେ ଯେହେତୁ ବହଳା ହେବା ଆରମ୍ଭ ହେଲାଣି, ଆମେ ଏଥର ଲଗାତାର ଘାଣ୍ଟିବା। ଏବେ 30 ମିନିଟ୍ ହୋଇଯାଇଛି ଏବଂ ପକାଇଥିବା ସର ପାଖାପାଖି ଅଧା ହୋଇଗଲାଣି। ଏବେ ଏହା ଆହୁରି ଅଧିକା ବହଳା ହେଲାଣି, ତେଣୁ ଲଗାତାର ଘାଣ୍ଟୁଥିବା ଯେପରି ଏହା ତଳେ ଲାଗି ନଯାଏ। ଆଉ 5 ମିନିଟ୍ ଭିତରେ ଘିଅ ରେଡି ହୋଇଯିବ। ଦେଖନ୍ତୁ ଘିଅ ଭଲ ଭାବରେ ବାହାରି ଯାଇଛି। ଏଥର ଆମେ ଘିଅକୁ ଟିକେ ଥଣ୍ଡା ହେବାକୁ ଦେବା ଏବଂ ତାପରେ ଛାଣି ନେବା। ଛାଣିବା ପରେ ଆମର ଯେଉଁ ଘିଅ କରୁଆ ବାହାରିଲା, ଆମେ ସେଥିରେ ବିଭିନ୍ନ ପ୍ରକାର ମିଠା ତିଆରି କରିପାରିବା। ମୁଁ ଏହି ଘିଅ କରୁଆରେ ଛେନାପୋଡ଼ ତିଆରି କରିବି, ଯାହାର ଭିଡ଼ିଓ ମୁଁ ଆଗକୁ ସେୟାର କରିବି। ଏବେ ଏହି ଘିଅକୁ ଏକ କାଚ ବୋଟଲରେ ଷ୍ଟୋର କରିନେବା। ଘିଅ ରୁମ୍ ଟେମ୍ପରେଚରକୁ ଆସିବା ପରେ ଏହା ବସିଯାଇଛି। ଆମ ଘିଅ ବହୁତ ଭଲ ହୋଇଛି ଏବଂ ଏଥିରୁ ଭଲ ବାସ୍ନା ମଧ୍ୟ ବାହାରୁଛି। ଘିଅରେ ବହୁତ ଭାଇଟାଲ ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯାହା ଆମ ଦେହ ପାଇଁ ବହୁତ ଭଲ। ଏହାକୁ ଆମେ ସବୁଦିନ ଖାଇବାରେ ଲିମିଟେଡ୍ କ୍ୱାଣ୍ଟିଟିରେ ୟୁଜ୍ କରିବା ଭଲ। ଖାଇକି ଦେଖନ୍ତୁ, ଖୁଆଇକି ଦେଖନ୍ତୁ, ଆଉ ଏମିତି ନୂଆ ନୂଆ ରୋଷେଇ ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ନାତାଲିସ୍ କୁକ୍ ହାଉସ୍କୁ। ଧନ୍ୟବାଦ।